Jauh-jauh. Ada sosis, sosis, sosis. ସେଠି ହିଁ ମୋର ବେଜିଗଲା ଏଠି ମୋର ଭଦ୍ରକ ପଲିଟେକ୍ନିକ୍ରେ ଭଦ୍ରକ ପଲିଟେକ୍ନିକ୍ରେ ସରିଲା ସରିଲା ପରେ ମୁଁ ଏଠି ମୋର ଏଠି WSCରେ ପୁଣି ଏଣ୍ଟ୍ରାନ୍ସ ଦେଲି ଏଣ୍ଟ୍ରାନ୍ସ ଦେଲା ପରେ ଭଲ ର୍ୟାଙ୍କ୍ରେ ମୁଁ ରହିଲି ରହିଲା ପରେ ମୁଁ ଏଠି ପୁଣି ଇଲେକ୍ଟ୍ରିକ୍ ଟେକ୍ନୋଲୋଜିରେ ମୁଁ ଏଠି ତା'ପରେ ଆସିଲି ପଢ଼ିବା ପାଇଁ ତ ଚାଲିଛି ଦେଖିବା ଇଏ ବି ଗୋଟେ ସ୍କିଲ୍ ସେଣ୍ଟର୍ ଯାହାକି ଯେଉଁ ଗୋଟେ ସ୍କୋପ୍ ଗୋଟେ ଦେଉଛି ଆର ସେଣ୍ଟର୍ ରହୁଛି ସିଙ୍ଗାପୁରରେ ତ ଆପଣ ଆସନ୍ତୁ ପଢ଼ନ୍ତୁ ଦେଖନ୍ତୁ ଇଏ ବି ଭଲ ଇଏ ବି କିଛି ଖରାପ ନୁହଁ ବି କ୍ୟାମ୍ପସ୍ ଏକା ଆସୁଛି ବହୁତ ଯାହାକି ଆର ମେନ୍ ସେଣ୍ଟର୍ ରହୁଛି ସିଙ୍ଗାପୁର ଯାହାକି ସିଙ୍ଗାପୁର ବି କିଛି ମାନେ ଏଜୁକେଟେଡ୍ ଲୋକ ଆସିକି ଆମକୁ ଏଠି ମାନେ ଏଜୁକେସନ୍ ସେୟାର୍ କରୁଛନ୍ତି ତ ଆସନ୍ତୁ ଦେଖନ୍ତୁ ଆଉ ଯଦି ଆପଣ ପକେଇ ନାହାନ୍ତି କାହିଁକି ଫର୍ମ ବି ବାହାରିଛି ଏଇ ଭିତରେ ଫର୍ମ ବାହାରିଛି ମୁଁ ଆପଣଙ୍କୁ ଦେଖିଥିବେ ମୁଁ ଆପଣଙ୍କୁ ପକେଇଥିଲି ତ ଆପଣ ପକାନ୍ତୁ ଏଣ୍ଟ୍ରାନ୍ସ ଦିଅନ୍ତୁ ଦେଖନ୍ତୁ କଲେଜ ବି ଆସନ୍ତୁ ବୁଲନ୍ତୁ ତ ଆପଣଙ୍କୁ ଏମିତିରେ ବି ବହୁତ ଜିନିଷ ଫ୍ରିରେ ଆପଣ ଏଠି ଏଠି ପଢ଼ିପାରିବେ ସ୍କୋପ୍ ବି ପାଇବେ ଯାହାକି ଏଇଟା ଆମର ଗଭର୍ଣ୍ଣମେଣ୍ଟ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଇଟା ଦେଉଛି, ପ୍ରୋଭାଇଡ଼୍ କରୁଛି। ଜାଣିଥିବେ ଆମର ସୁବ୍ରତ ବାଗ୍ଚି ସାର୍, ତ ସିଏ ଏଠି ଆପଣ ସିଏ ଚେୟାରମ୍ୟାନ୍ ଅଛନ୍ତି। ଆସନ୍ତୁ ପଢ଼ନ୍ତୁ, କିଛି ବି ଖରାପ ନୁହଁ। ଇଏ ଦେଖନ୍ତୁ କେତେ କେତେ ପିଲା ପଢ଼ୁଛନ୍ତି। ଏଠି ଖାଇବା ବି ଫ୍ରି, ଖାଇବା ରହିବା ସେଥିରେ ବି ଫ୍ରି, ଆପଣ କିଛି ଦେଇତେ ପଡ଼ିବନି। କେବଳ ଆପଣଙ୍କୁ ବର୍ଷରେ ଏଇଟା କେବଳ ୱାନ୍ ଇୟର୍ କୋର୍ସ, ୱାନ୍ ଇୟର୍ କୋର୍ସ ପରେ ଆପଣଙ୍କୁ ଇଏ ପୁରା କ'ଣ ଗୋଟେ ଗୋଟେ ବର୍ଷର ମାନେ ସାର୍ଟିଫିକେଟ୍ ଦେବ ଯେ ଆପଣ ଯେଉଁ ସ୍କିଲ୍ଟା କରିଛନ୍ତି, ତ ଯାହାକି କମ୍ପ୍ୟୁଟର Thank you.